चोरी माउस पाखरे उड़ीची माउस को देखि चमकी पड़े पचारिला एटा पढिबा कोन लिखा हैछि मुन्ना बबलू नामक मुसाके ଥିଲା ହେଲା रुचि रहउଥିଲା ताପରେ रोसई घर बही थाक बैठक खाना परिला घर ସବୁଆଡେ ବୁଲୁଥିଲା ଦିନେ ତାର ମନ ହେଲା ମୁନା ଭାଇର କମ୍ପ୍ୟୁଟର ଶିଖିବ କାହାର ମନ ହେଲା ମୂଷାର ମୂଷା ନାଁ କଣ ମୁନା ଘରେ କିଏ ମୂଷା ଥିଲା ବବୁଲୁ ମୂଷାର ନାଁ କଣ ସେ କେଉଁଠି ରହୁଥିଲା ରାତିରେ ତାହେଲେ ସେ କମ୍ପ୍ୟୁଟର ପାଖକୁ ଗଲା ଯେମିତି ସେ ଟେବୁଲ ଚଢି ମାଉସ ପାଖରେ ହୋଇଛି ମାଉସକୁ ଦେଖି ଚମକି ପଡିଲା କିଏ ଚମକି ପଡିଲା କାହାକୁ ଦେଖି ଚମକିଲା ପଚାରିଲା ତୁ କିଏ ମାଉସ କହିଲା ମୁଁ ପରା ତୋ ସାଙ୍ଗ କଣ କହିଲା बबलू माउस ना ही खुशी हो गया दुनिया मिसी कंप्यूटर चलाइले बबलू को बहुत मजा लगिला कंप्यूटर पर्दारे अनेक छवि देखि बबलू नाचिला एमिति देखो देखो बिलेईटी म्याऊ म्याऊ करे रटे छाडिला बबलू छानाउली तळକୁ ଡେଇଁ ପଡ଼ିଲା ବସି ତୁମେ ଡର ନାହିଁ ଏ ପୁରା ଛବି ବି ବାହାରକୁ ଆସିବ ନାହିଁ ମାଉସ କହିଲେ ତାକୁ ଛୋଟ କରିଦେଲା ଆଚ୍ଛା କହିଲେ ଦେଖି ସତରେ ବିଲେଇ ଆସିଥିଲା ସତରେ ଆସିଥିଲା କିଏ ଆସିଥିଲା କମ୍ପ୍ୟୁଟରକୁ ନାଇଁ ଏଠି କଣ କହିଲା ଦେଖିବା ଏମିତି ଦେଖୁ ଦେଖୁ ବିଲେଇଟିଏ ମିଆଉ ମିଆଉ କରି ରଡ଼ି ଛାଡ଼ିଲା କି ରଡ଼ି ଛାଡ଼ିଲା ବବୁଲୁ ଛାନିଆ ହୋଇ ତଳକୁ ଡେଇଁ ପଡ଼ିଲା ହେଲା ବବୁଲୁ କିଏ ମୂଷା ମାଉସ କହିଲା ତୁମେ ଡର ନାହିଁ ଏ ପରା ଛବି ଏଟା କଣ ଛବିଟା ନା ସତରେ ମୂଷା ତାହେଲେ ବିଲେଇଟା ସତରେ ବିଲେଇ ନା ଛବି ବିଲେଇ ଛବି ବିଲେଇ ମୂଷା ଖାଇବ କି ଖାଇବନି ତ बबलू पुरी आसी बसिला एबे माउस बबलूर मन लागी धान मेरी मुग कोळथर बस्ता देखाइला बबलू भारी खुशी की हुई गिद्दा बोलिला तापर बबलू कंप्यूटर गपटी एबे शेष हैला एबे जानिबा जे पिलाटी गप पढी एतदो बुझी पाइछि सेतिकाई गप संपर्कित किछि प्रश्न देराइछि आपरा पिलाटी प्रश्न पचारिनु कंप्यूटर पर्दारे काहाको देखि बबलू डरी गला कंप्यूटर पर्दारे काहाको देखि बबलू डरी गला एवं तळକୁ ଡେଇଁ ପଡ଼ିଲା ଯଦି मीना भाई बबलू को माउस सह गीत गाउଥିବା ଦେଖିଥାନ୍ତେ ତେବେ ସେ କଣ କରିଥାନ୍ତେ ବୋଲି ଭାବୁଛ ଯଦି ମୁନା ଭାଇ ଦେଖିଥାନ୍ତେ ମାଉସ ଗୀତ ଗାଉଥିବ ସେ କଣ କରିଥାନ୍ତେ किसे बताते मुना भाई किसे बताते खुशी ହେଇଥାନ୍ତେ ନା ଡରି ଥାନ୍ତେ ନା ନାଚି ଥାନ୍ତେ ନା ଡରି ଯାଇଥାନ୍ତେ ନା କି